ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ତିନି ପ୍ରକାର ଆଳୁର ଏବଂ କୋବି ଡାଙ୍ଗ ଦେଇ ସୋରିଷ ମସଲା ଭଜା। ଆସନ୍ତୁ ଜାଣିନେବା ସାମଗ୍ରୀ ସବୁ। ଏଥିପାଇଁ ଆମେମାନେ ନେଇଛେ ତିନିରୁ ଚାରୋଟି ବଡ଼ ରସୁଣ, ସ୍ୱାଦ ମୁତାବକ ଲୁଣ, ଗୋଟା ସୋରିଷ 5ଟି ବଡ଼ ଚାମଚ, ମାଟି ଆଳୁ ବା ଖମ୍ବ ଆଳୁ ଆମେ ଏଠାରେ 100 ଗ୍ରାମ ନେଇଛୁ, ନର୍ମାଲ ଆଳୁ ତିନୋଟି ମିଡ଼ିୟମ୍ ସାଇଜ୍ର, ବୋଇତାଳୁ ବା କଖାରୁ 100 ଗ୍ରାମର, ହଳଦୀ ଗୁଣ୍ଡ 2 ଚାମଚ, ଶୁଖିଲା ଲଙ୍କା 10ରୁ 12ଟି ସୋରିଷ ସାଙ୍ଗରେ ପେଷ୍ଟ ପାଇଁ, କୋବି ଡାଙ୍ଗ ଆମେ ଏଠାରେ ଗୋଟେ କୋବିରୁ ବାହାର କରି ନେଇଯାଇଛୁ ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ। ଏଠାରେ ଆମେ ତିନି ପ୍ରକାରର ଆଳୁକୁ ଭଲ ଭାବେ ଲମ୍ବା ଲମ୍ବା କାଟି ନେବା। ପିଆଜ ଗୁଡ଼ିକୁ ଆମେ ବଡ଼ ବଡ଼ ପିସ୍ରେ କାଟି ନେଇଛେ ଓ କୋବି ଡାଙ୍ଗକୁ ମଝିରୁ ଅଧା କରିଛେ। ବର୍ତ୍ତମାନ ସୋରିଷ ମସଲାଟି ଆମେ ବନେଇ ନେବା। ଟ୍ରିକ୍ଟି ମୁଁ ଆପଣଙ୍କୁ ଜଣେଇ ଦେଉଛି। ଶୁଖିଲା ସୋରିଷ ଓ ଶୁଖିଲା ଲଙ୍କାକୁ ପ୍ରଥମେ ଗ୍ରାଇଣ୍ଡରରେ ଭଲ ଭାବେ ଗୁଣ୍ଡ କରି ନିଅନ୍ତୁ। ଭଲ ଭାବେ ଗୁଣ୍ଡ ହୋଇଗଲା ପରେ ଆପଣ ରସୁଣ ଓ ପାଣି ଦେଇ ଫାଇନ୍ ପେଷ୍ଟ ବନାନ୍ତୁ। ମୁଁ ଏଠାରେ ବର୍ତ୍ତମାନ ଆପଣଙ୍କୁ ପେଷ୍ଟଟି ଦେଖାଇ ଦେଉଛି। ଦେଖନ୍ତୁ, ଏହିପରି ଭାବେ ବନେଇବା ଦ୍ୱାରା ସୋରିଷ ଆମର ସମ୍ପୂର୍ଣ୍ଣ ରୂପେ ଶିଳରେ ବାଟିଲା ଭଳିଆ ଫାଇନ୍ ହେଇଯିବ ଏବଂ ପିତା ଲାଗିବ ନାହିଁ। ସବୁବେଳେ ସୋରିଷ ଓ ଲଙ୍କାକୁ ପ୍ରଥମେ ଗୁଣ୍ଡ କରି ବନେଇଲେ ପେଷ୍ଟଟି ବହୁତ ଭଲ ହୁଏ। ବର୍ତ୍ତମାନ ଆମେ ଗ୍ୟାସ୍ରେ କଡ଼େଇଟି ଗରମ ହେବା ପାଇଁ 5 ମିନିଟ୍ ଛାଡ଼ି ଦେଇଥିଲୁ। ସବୁବେଳେ ସୋରିଷ ଭଜା ବା ମସଲା ଭଜା ପାଇଁ ଆପଣମାନେ ମୋଟା କଡ଼େଇ ବା ମୋଟା ବେସ୍ର କଡ଼େଇ ବ୍ୟବହାର କରନ୍ତୁ। ଏଠାରେ ମୁଁ ଆଡ଼୍ କରିଦେଉଛି 4 ଚାମଚ ରିଫାଇଣ୍ଡ ଅଏଲ୍। ତେଲ ସାମାନ୍ୟ ତାତିଗଲା ପରେ ମୁଁ ସେଥିରେ ଫୁଟଣ ଦେବା ପାଇଁ ଦେଇଦେବି ଗୋଟେ ଚାମଚ ସୋରିଷ। ସୋରିଷ ଭଜାରେ ସୋରିଷ ଫୁଟଣଟା ହିଁ ବହୁତ ଭଲ ଲାଗେ। ସୋରିଷ ଗୁଡ଼ିକ ଫୁଟିଗଲା ପରେ ମୁଁ ଏଠାରେ ଆଡ଼୍ କରିନେବି ରଖିଥିବା କିଛି ଶୁଖିଲା ଲଙ୍କା ଏବଂ କଟା ହୋଇଥିବା ପିଆଜ। ପିଆଜଟିକୁ ଆମେ ବଡ଼ ବଡ଼ ଖଣ୍ଡ କରି ଭାଜିଛେ, ଯେପରି ପିଆଜଟି ଖାଇଲା ବେଳେ ପାଟିକୁ ମିଠା ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୋର ଛୁଙ୍କଟି ହୋଇଯାଇଛି। ମୁଁ ତେଲକୁ କଡ଼େଇର ସବୁଆଡ଼େ ଏହିପରି ଭାବେ ସ୍ପ୍ରେଡ଼ କରିକି ବର୍ତ୍ତମାନ ଆଡ଼୍ କରିଦେବି ପିଆଜ। ପିଆଜକୁ ମୁଁ ସାମାନ୍ୟ ଭାଜିବି। ବର୍ତ୍ତମାନ ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ପିଆଜଟିକୁ ଆମେ ପୁରା ଲାଲ କରିବା ନାହିଁ। ସୋରିଷ ଭଜାରେ ପିଆଜଟି ମସଲା ସାଙ୍ଗରେ ମିଶିଗଲା ପରେ ବହୁତ ମିଠା ଟେଷ୍ଟ ଦେଇଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ତିନି ପ୍ରକାର ରଖିଥିବା ଆଳୁ, ଖମ୍ବ ଆଳୁ ଓ ବୋଇତାଳୁକୁ କୋବି ଡଙ୍ଗ ସାଙ୍ଗରେ ପକାଇ ଭଲ ଭାବେ ଏପଟ ସେପଟ କରିନେବି। ସାମାନ୍ୟ ତାତିଗଲା ପରେ ମୁଁ ବର୍ତ୍ତମାନ ଆଡ଼୍ କରିନେବି ପୂର୍ବରୁ ବାଟି ରଖିଥିବା ସୋରିଷ ପେଷ୍ଟ। ଏଠାରେ ମୁଁ ପ୍ରାୟ 400 ଗ୍ରାମର ପରିବା ନେଇଛି, ତେଣୁ ମୁଁ ଏଠାରେ 4 ଚାମଚ ସୋରିଷ ପେଷ୍ଟ ଆଡ଼୍ କରିବି। ବର୍ତ୍ତମାନ ମୁଁ ହଳଦୀ ଦେଇଦେବି। ହଳଦୀ ପକାଇ ମୁଁ ସାମାନ୍ୟ ଏପଟ ସେପଟ କରିନେବି। ଦେଖନ୍ତୁ, ପରିବା ଖଣ୍ଡ ଗୁଡ଼ିକ ଯେପରି ବଡ଼ ବଡ଼, ସେହିପରି ମୋର ପିଆଜଟି ମଧ୍ୟ ବଡ଼ ବଡ଼ ଅଛି। ପ୍ରତି 100 ଗ୍ରାମ ପାଇଁ ଆମେ ଗୋଟେ ଚାମଚ ସୋରିଷ ପେଷ୍ଟ ଆଡ଼୍ କରିବା। ମନେ ରଖନ୍ତୁ ଅନୁପାତଟି, 100 ଗ୍ରାମ ପରିବା ପାଇଁ ଗୋଟେ ଚାମଚ ସୋରିଷର ପେଷ୍ଟ। ଏଠାରେ ମୁଁ ଚାରୋଟି ମିଡ଼ିୟମ୍ ସ୍ପୁନ୍ ସୋରିଷ ପେଷ୍ଟକୁ ଆଡ଼୍ କରିନେବି ଏବଂ ସୋରିଷ ପେଷ୍ଟକୁ ଭଲ ଭାବେ ଗୋଳେଇ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ସୋରିଷର ପେଷ୍ଟଟି ମୋର କେତେ ଫାଇନ୍ ହେଇଛି। ବର୍ତ୍ତମାନ ଆମେ ଭଲ ଭାବେ ପରିବା ଗୁଡ଼ିକୁ ସୋରିଷ ସାଙ୍ଗରେ ମିଶିବା ପାଇଁ ଛାଡ଼ିଦେବା। ଏଠାରେ ଗୋଟେ ଭଲ ଜିନିଷ, ଆମେ ପାଣିର ବ୍ୟବହାର କରିବା ନାହିଁ। ଏ ସୋରିଷର ପେଷ୍ଟ ଆଉ ମିଡ଼ିୟମ୍ ଫ୍ଲେମ୍ରେ, ପ୍ରାୟ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମର ଖମ୍ବ ଆଳୁ, ଆଳୁ ଆଉ ବୋଇତାଳୁ ତିନିଟି ଯାକ ସିଝିଯିବ। ଘୋଡ଼େଇକି ରଖିଦେବା। 10 ମିନିଟ୍ ପରେ ଦେଖନ୍ତୁ, ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୋ ଭଜାଟି ପ୍ରାୟ ସିଝି ଆସିଲାଣି। ମୁଁ ଭଲ ଭାବେ ଏପଟ ସେପଟ କରିନେବି, ଯେପରି ମସଲାଟି ମୋର ଭଲ ଭାବେ ଭଜାରେ ମିଶିଯିବ ଏବଂ ଘୋଡ଼େଇ ଆଉ 15 ମିନିଟ୍ ଏହିପରି ଭାଜି ନେବି। 15 ମିନିଟ୍ ପରେ ମୋର ଭଜାଟି ସମ୍ପୂର୍ଣ୍ଣ ରୂପେ ରେଡ଼ି। ଆପଣ ଏହାକୁ ଘରେ ବନାନ୍ତୁ ଏବଂ ଭାତ କିମ୍ବା ପଖାଳ ସାଙ୍ଗରେ ଏନ୍ଜୟ କରି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କିପରି ଲାଗିଲା।